ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଅନେକ ପଶୁ ବାସ କରୁଥିଲେ। ସିଂହ, ହାତୀ, ହରିଣ, ଠେକୁଆ, ମାଙ୍କଡ଼ ଓ ଅନେକ ପକ୍ଷୀ। ସମସ୍ତେ ନିଜ ନିଜ ଭିତରେ ଖୁସି ଥିଲେ। ହେଲେ ସେମାନଙ୍କ ମଧ୍ୟରେ ଏକତା ନଥିଲା। ସବୁ ପଶୁ ଭାବୁଥିଲେ ମୁଁ ହିଁ ସବୁଠାରୁ ବଳଶାଳୀ। ସିଂହ ନିଜ ବଳ ଉପରେ, ହାତୀ ନିଜ ଶକ୍ତି ଉପରେ, ହରିଣ ନିଜ ଦୌଡ଼ ଉପରେ ଓ ମାଙ୍କଡ଼ ନିଜ ଚାଲାକି ଉପରେ ଗର୍ବ କରୁଥିଲା। ଦିନେ ଜଙ୍ଗଲରେ ଭୟଙ୍କର ଝଡ଼ ଆସିଲା। ଗଛ ପଡ଼ିଗଲା, ନଦୀର ପାଣି ବାହାରକୁ ଆସିଗଲା। ବହୁତ ପଶୁ ନିଜ ଗୁମ୍ଫା ଓ ବସାରୁ ବାହାରିଗଲେ। ଛୋଟ ଛୋଟ ପିଲାମାନେ ଡରି ଥରିବାକୁ ଲାଗିଲେ। ଠିକ୍ ଏହି ସମୟରେ ଏକ ବଡ଼ ଗଛ ପଡ଼ୁ ପଡ଼ୁ ଗୋଟେ ଘାଇ ପାଖରେ ଅଟକିଗଲା ଓ ସେହି ଗଛ ତଳେ କିଛି ଠେକୁଆ ଛୁଆ ଫସିଗଲେ। ସବୁ ସାହାଯ୍ୟ ମାଗିବାକୁ ଲାଗିଲେ, ହେଲେ କେହି ବି ଏକା ସେହି ଗଛକୁ ହଟେଇ ପାରିଲେ ନାହିଁ। ସିଂହ ଜୋର ଲଗାଇଲା, ହେଲେ ଗଛ ହଲିଲା ନାହିଁ। ସେ ରାଗିକି କହିଲା, ଲାଗୁଛି ମୋର ଆଉ ଆଗ ପରି ବଳ ନାହିଁ। ତାପରେ ହାତୀ ଆସିଲା। ସେ ତା ଶୁଣ୍ଢରେ ହଟେଇବାକୁ ଚେଷ୍ଟା କଲା, କିନ୍ତୁ ଗଛ ଟିକେ ବି ହଲିଲାନି। ହାତୀ କହିଲା, ମୁଁ ଏକୁଟିଆ କିଛି କରିପାରିବିନି। ମାଙ୍କଡ଼ ଗଛ ଉପରେ ରହି ସବୁ ଦେଖୁଥିଲା। ସେ ତଳକୁ ଆସିଲା ଓ କହିଲା, ଯଦି ଆମେ ସବୁ ମିଳିମିଶି ଚେଷ୍ଟା କରିବା ତ ସହଜରେ ହୋଇଯିବ। ତାପରେ ସବୁ ପଶୁ ଏକାଠି ହେଲେ ଓ ଗଛକୁ ହଟେଇବାକୁ ଚେଷ୍ଟା କଲେ। ଗଛ ସହଜରେ ହଟିଗଲା। ଠେକୁଆମାନେ ବାହାର ହୋଇଗଲେ। ଜଙ୍ଗଲ ସାରା ସବୁ ପଶୁ ଖୁସି ହେଲେ ଓ ମଜା କଲେ। ସେହିଦିନଠାରୁ ସବୁ ପଶୁ ନିଷ୍ପତ୍ତି ନେଲେ କି ଏବେ ସେମାନେ ଅନ୍ୟମାନଙ୍କ ଉପରେ ହସିବେ ନାହିଁ। ସମସ୍ତଙ୍କର ନିଜ ନିଜର ଶକ୍ତି ରହିଥାଏ। ସେମାନେ ମିଳିମିଶି କାମ କଲେ ସମସ୍ତ କାର୍ଯ୍ୟ ସହଜ ହୋଇଯିବ। ନୀତି ଶିକ୍ଷା ହେଲା, ଅସଲି ଶକ୍ତି ଅନ୍ୟକୁ ହରାଇବାରେ ନୁହେଁ, ବରଂ ଜଣେ ଅନ୍ୟର ସାହାଯ୍ୟ କରିବାରେ ରହିଥାଏ।